श्रीमद्भागवत। ओम वासुदेव नारायण नमः। आशा करे आपण माने भलरे थिबे। श्रीमद् भागवत महापुराण पाठ करी अपलोड करूछि। आशा करे आपण मानकु भल लागिबो। किछि भूल थिले क्षमा करिवे। आसंतु सुनिबा श्रीमद् भागवत महापुराण पाठ। ओम नमो भगवते वासुदेवाय। श्रीमद् भागवत प्रथम स्कंद सप्तदश अध्याय। कलिदंडिले परीक्षित शपथ दशे चरित। सुत उवाच एबे हो शुण मुनि जने हरिचरित सुधमने। से प्राची सरस्वती कूले विजय चतुरंग बले। से राजा ऋषि परीक्षित तेजे की प्रकाश आदित्य। तक्षणे सरस्वती कूले मिलिले गोमिथुन मेले। देखिले राज बेशधारी लुहार जष्टि करे धरी। स्वभावे शूद्र तार देही नटर प्राय सज होई। अरक्ष प्राणी वृषपादे दंड प्रहारे घोर नादे। स्वभावे कई चरण प्रहार करे पुण पुण। तार प्रहारे से विकल लोचनु बहे अश्रुजल। कंपई महाभय देही मूत्रपुरीश उत्सर्गई। पादे प्रहारे धेनुपूर्ण लुटई चतुर चरण। तार प्रहारे धेनु कांदे स्थिर न रहे चारि पादे। बच्चा विहीने कृश देही क्षुधाते भोजन इच्छई। तार निकटे रथे थाई नृपति आचंबित होई। बाण आरोपी धनुर्गुणे गभीर कोमल वचने। अनाई वृषल बदन पुछई प्रहार कारण। राजा परीक्षित उवाच कह केवण कारण। किंपाई करू प्रहारण। काहू आइलु तू पुरुष कह तोहर नाम किस। मोर शरण नरलोक एहाकू करू तू निरेख। निर्बल प्राणी को चरणे प्रहारू बलियार पणे। बेसे तू राज रूप धरू शूद्रर प्राय कर्म करू। कह केवण कारण देख मो करे धनुर्बाण। देख अर्जुन संगे करी निज भुवने गले हरि। प्राणी को जानी अरक्षित निज बल रे करुहत। प्राणी संहारु अवहेले
କାଳ ତୋ ପୁରିଲା ନିଶ୍ଚଳେ ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତେ ପଚାରଇ ତୁ ବୃଷ ମୃଣାଳ ଧବଳ ଏକଇ ପାଦେ ତୁମ୍ଭେ ଚଳ ତିନି ଚରଣ ତୋର ଥିଲା କହ କି ହେତୁ କେଣେ ଗଲା କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ ଏକଥା ମୋତେ ବଡ଼ ଗରୁ ମୋହର ମନେ ଖେଦ କରୁ ଦେଖ କୌରବ ବଂଶ ଭୁଜେ ଭଲେ ରଖିତ ମୋର ରାଜେ ପ୍ରାଣୀ ଲୋଚନୁ ଅଶ୍ରୁଜଳ କେବେ ହେନ ପଡ଼ଇ ତଳ ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ ତୁ ଧେନୁ କାନ୍ଦୁ କାହିଁ ପାଇଁ ବୃଷଳ ଭୟ ତୋତେ ନାହିଁ ଭୂମାତ ରୋଦନ କର ମୁଇଁ ଖଳଙ୍କ ଦର୍ପହର ମୁଇଁ ପାଳକ ଅଛି ଯହିଁ ମୋର ପ୍ରଜାଙ୍କୁ ଦୁଃଖ କାହିଁ ଯାହାର ରାଜେ ପ୍ରଜା କୂଳେ ହିଂସା କରନ୍ତି ଦୁଷ୍ଟ ଖଳେ ତା ଯେବେ ରାଜା ନ ଶୁଣଇ ତାର ଆୟୁଷ ଯଶ କାହିଁ ନାଶଇହ ପରଲୋକ ଅନ୍ତେ ସେ ପଡ଼ଇ ନରକ ରାଜପଣର ଧର୍ମ ଏହି ନିଶ୍ଚିନ୍ତେ ପ୍ରଜା ଯେ ପାଳଇ ଏଣୁ ଏହାକୁ ବଧ କରି ଧର୍ମେ ଅଧର୍ମ ଦୂର କରି ପ୍ରଜାର କ୍ଷଣେ କାରଣ ଏବେ ହୋ ବୃଷଭ ତୁ ଶୁଣ ତୋର ଚତୁର ପାଦ ଥିଲା ତିନି ଚରଣ କେଣେ ଗଲା କୃଷ୍ଣ ସେବକ ରାଜେ କେହି ତୋ ପରି ଦୁଃଖ ଚିତେ ନାହିଁ ତୋହର ବିରୂପ ଚରଣ ପାଣ୍ଡବ ବଂଶେ ଦୂଷଣ ଯେ ସାଧୁ ହିଂସେ ଅବହେଳେ ଧର୍ମ ନାଶଇ ମହିତଳେ ନିର୍ଦୋଷ ପ୍ରାଣୀ କି ଯେ ହିଂସେ ସେ ଅପରାଧେ ଆତ୍ମା ନାଶେ ତାହା ତୁ କହ ମୋ ଆଗର ମଙ୍ଗଳ କରିବି ତୁମ୍ଭର ସଂସାରେ ପାପୀ ଜନଙ୍କର ମୋର ଭୟେ ହୃଦୟ କାତର ଏଣୁ ଏ ଲୋକେ ଅପଯଶ ଯେ କରେ ହୋଇ ନିରଙ୍କୁଶ ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ ରାଜା ଧର୍ମ ଧର୍ମ ଏହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ ସ୍ୱଧର୍ମେ ପାଳେ ବସୁନ୍ଧରି ଖଳ ଚଉର୍ଜ ଯେ ନିବାରି ଯେ ଚାରି ବର୍ଣ୍ଣ ଏ ଜଗତେ ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ ତାହାଙ୍କ ଗର୍ବ ଯେବେ ହରେ ସେ ରାଜା ଧର୍ମେ ରାଜ୍ୟ କରେ
ରାଜାର ବାକ୍ୟ ଶୁଣି ତ ସେ ଧର୍ମ କହନ୍ତି ହରସେ। ଧର୍ମ ଉବାଚ ପାଣ୍ଡବ ବଂଶେ ଏବେ ଭାର, ଆରତ ପ୍ରାଣୀ ଭୟହର। ଯାହାର ପୁଣ୍ୟ ଗୁଣେ ହରି, ସାରଥି ଦୂତ ପଣ କରି। ଶୁଣ ହୋ ପୁରୁଷ ଉତ୍ତମ, ଯାହାର ଯିବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯହୁଁ, ତାହା ଜାଣିବା ଆମ୍ଭେ କାଉଁ। ଯେ ବାକ୍ୟ ଭେଦ ବିମୋହନ, ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମା ଜ୍ଞାନେ ଆତ୍ମା ଧରେ, କେ ଦେହ ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିୟାର, କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର, କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯାମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୁତ ଉବାଚ ଏମନ୍ତେ ଧର୍ମ ମୁଖବାଣୀ, ସେ ରାଜା ସାବଧାନେ ଶୁଣି। ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହ ତରି ଅକ୍ଷମାଳ, କଟିରେ ଅଜିନ ଦୁକୁଳ। ଲମ୍ବ ସୁନ୍ଦର ଚାରିକର, ଶିରେ ଶୋଭିତ ଜଟାଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ବସନ ତଡ଼ିତ ତରାସ, ରାଜା ଦେଖିଲା ଏହୁ ବେଶ। ରାଜାକୁ ସ୍ୱରୂପ ଦେଖାଇ, ସେ ବୃଷ ଏକ ପାଦେ ରହି। ସେ ରାଜା ଲକ୍ଷ୍ମୀ ଧର୍ମ ରୂପ, ଚିତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନିକର, ଧର୍ମକୁ ବୋଲେ ନୃପବର। ରାଜା ପରୀକ୍ଷିତ ଉବାଚ ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ନରକେ ଗତି ତୁହି କର, ଏ ରୂପ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି, କେ ଜାଣି ପାରେ ଚିତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ତୋହର। ଏଣୁ ତୁ ନ କହିଲୁ ମୋତେ, ବିଚାର କରେ ହୃଦଗତେ। ତୋହର ଚତୁର ଚରଣ, ପ୍ରଥମ ଯୁଗେ ଆଚରଣ। ତପସ ଉଚ୍ଚ ଦୟା ସତ୍ୟ, ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟର ହିଲା କଳି ଯୁଗେ।
ତପକୁ ଗର୍ବ ନାଶ କଲା, ଶୌଚକୁ ବିଷୟା ହରିଲା। ଦୟା ହରିଲା ମଦ ବଳେ, ସତ୍ୟ ରହିଲା ଏ ଶୟଳେ। ଏବେ ଯେ ଅଛି ଏକ ପାଦ, ଏକଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଅଧର୍ମରେ, ଏକିମ୍ପା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ଅପହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମରେଖା, ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର, ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ି ଗଲା ଯେବେ, ଦେଖ ଏ ହାର ଦୁଃଖ ଏବେ। ଦୁର୍ଭଗା ପ୍ରାୟେ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଟ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏମନ୍ତେ ଧର୍ମ ବସୁନ୍ଧରି, ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରି। କଳି ଦେଖିଣ ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣ କାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ଜୀବନ ବିକଳେ, ପାଦେ ପଡ଼ିଲା ଯେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ଶରଣ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜ ଊର୍ଦ୍ଧ୍ୱେ ରଖି। ଛେଦନ କରି ତାର ଶିର, ହସି ବୋଲନ୍ତି ନୃପବର। ରାଜା ପରୀକ୍ଷିତ ଉବାଚ, ତୁ ଯେ ଅଞ୍ଜଳି ଶିରେ ଧରି। ପାଦେ ପଡ଼ିଲୁ ଭୟ କରି, ଅର୍ଜୁନ ବଂଶେ ଜାତ ଯାର। ତାହାକୁ ଭୟ ନାହିଁ ତୋର, ଅଧର୍ମ ବନ୍ଧୁ ତୁ ସ୍ୱଭାବେ। ମୋର ବଚନ ଶୁଣ ଏବେ, ମୋହର ଦେଶେ ନ ପଶିବୁ। ଯେବେ ତୁ ଜୀବନେ ବଞ୍ଚିବୁ, ତୁ କେହ୍ନେ ଥିବୁ ରାଜଘରେ। ଅଧର୍ମ ଯୁଥ ତୋ ସଙ୍ଗରେ, ଲୋଭ ସତ୍ୟ ଚୌର୍ଯ୍ୟ କର୍ମ। ଏ ଆଦି ଅଶେଷ ଅଧର୍ମ, ଦୁର୍ଜନ ଆଚରଣ ଅହ। ମାୟା କଳହ ଦମ୍ଭ ମୋହ, ତୋହର ସଙ୍ଗେ ଥାନ୍ତି ଏବେ। ମୋ ଦେଶେ ଥିବୁ ତୁ କେମନ୍ତେ, ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ। ତହିଁ ତୁ ନ ପଶିବୁ ଭ୍ରମେ। ଏ ବ୍ରହ୍ମା ବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ।
হরিচরণে পূজা করি যেণে সন্তোষ নরহরি। স্থাবর আদি চারি দেহে বাহ্য অন্তরে ব্যাপী রহে। যেনে পবন এ শরীরে বহই অন্তর বাহারে। সে হরি পূজা করে যেহি তহি প্রবেশ তোর নাহি। এ ধর্ম মোহর প্রମାଣ এথକୁ ସାକ୍ଷୀ ନାରାୟଣ। ସୁତ ଉବାଚ ଶୁଣି ସେ ରାଜାର ଉତ୍ତର। କଳି କମ୍ପଇ ଥରହର ଉଚ୍ଚେ ଉଞ୍ଚାଇ ଅଶିବର। ଦିଶଇ ଯେନେ ଦଣ୍ଡଧର ସେ ରାଜା ମୁଖ କଳି ଚାହିଁ। ବୋଲଇ ଶିରେ କର ଦେଇ କଳି ବାଚ ହୋ ରାଜା ମୁଁ ତୋର ବଚନେ। ଥିବି ତୋ ଆଜ୍ଞା ପରମାଣେ। ତୋତେ ଦେଖଇ ଆଗ ପଛେ ଖଡ଼ଗ ହସ୍ତେ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ ତୋହର ଆଜ୍ଞା ଶିରେ ବହି। ସୁତ ଉବାଚ କଳି ବଚନ ଶୁଣି ହସି ସନ୍ତୋଷ ଚିତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ ଦେଲା ନିତ୍ୟ ଧର୍ମ ଯହିଁ ମେଳା। ଦ୍ୟୁତକାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ପୁଣି ବୋଲଇ କଳି ଯୁଗ ମୋର ଏ ସ୍ଥାନ ଚାରି ଭାଗ। ଯହିଁ ମୁଁ ଥିବି ନିରନ୍ତରେ ପଞ୍ଚମ ସ୍ଥାନ ଦିଅ ମୋରେ। କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚଗୁଣ ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ। ପ୍ରାଣୀ ମାରଣେ ରଜୋଗୁଣ ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା ଯହିଁ ଧର୍ମ ସଙ୍ଗ ମେଳା। ପ୍ରମାଣୀ ଅଭିମନ୍ୟୁ ବଳା କଳି ଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚସ୍ଥାନେ। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ। ସେ ଧର୍ମଶୀଳ ଯେହ୍ନେ ମେରୁ ସ୍ୱଭାବେ ଲୋକପତି ଗୁରୁ। ତପସ ଉଚ୍ଚ ଦୟା ତିନି ବୃଷଭ ପାଦ ବୋଲି ମାନି। ନିଜର ବିଷୟ ପାଳନେ ବର୍ତ୍ତିଲା ଏ ଚାରି ଚରଣେ। ଆଶ୍ୱାସ ବାକ୍ୟେ ମନ ହରି ପୃଥ୍ୱୀ କି ସମ ବୃଦ୍ଧି କରି। ସ୍ୱଭାବେ ସ୍ୱଧର୍ମ ପାଳନେ ରାଜା ଉଚିତ ଯେ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ ତପେ ଅରଣ୍যେ ଯିବା ବେଳେ। ପରୀକ୍ଷେ ରାଜ ଶିକ୍ଷା ଦେଇ ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ।
ସେହି ପ୍ରକାରେ ମନେ ଗୁଣି ରହେ କୌରବ ଶିରୋମଣି। ହସ୍ତିନାପୁରେ ରାଜନୀତି ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭ୍ୟୁମନ୍ୟୁସୁତ ପ୍ରଜା ପାଳଇ ଅବିରତ। ଯାହାର ରାଜେ ତୁମ୍ଭେ ଥାଇ ହରି ଭଜୁଛ ଯଜ୍ଞ ଦାହି। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। इति श्रीमद्भागवते महापुराणे परमहंस्य संहिताया प्रथम स्कंध